ଖାଇପାରିବନି ଦେଖିବ ଅସମ ବିରିୟାନୀ ହ୍ୱେନେଭର ଆଇ କମ୍ ଟୁ ବେଙ୍ଗଲୋର ଆଇ ଡେଫିନେଟଲି କରନ୍ଦୁଆ ଭଳିଆ ତ ଏମିତି କ'ଣ କରନ୍ଦୁଆ କରନ୍ଦୁଆ ମାନେ ବ୍ରୋ ତନ୍ଦୁରି ଆସୁଛି ବ୍ରୋ ଆଉ ଖାଉନ ନା ତନ୍ଦୁରି ଖାଇନି ବିରିୟାନୀ ବହୁତ ଭଲ ଅଛି ଟିକେ ନବୀନ ପଟ୍ଟନାୟକ ରିକମେଣ୍ଡ କରିଥିଲେ ସେଠି ଆସିଛି ଧନ୍ୟବାଦ ଥ୍ୟାଙ୍କ ୟୁ ହଁ ଗୋଟେ ବାଇଟ୍ ହଉ ଗୋଟେ ବାଇଟ୍ ହଉ ଗୋଟେ ମାନେ ବାଇଟ୍ ମାନେ ହଁ ଜୟ ଜୟ ଥ୍ୟାଙ୍କ ୟୁ ବିରିୟାନି ଦାବି ଯେ ଅଣ୍ଟି କିନ୍ ଲାଇଲା ବିରିୟାନୀ ଆଜିର ଓକେ ମହାଦେବ ବଢିଆ ତରୁଜ କିନ୍ ଲାଇଲା ବିରିୟାନୀ ଚିକେନ୍ ଚିକେନ୍ ବିରିୟାନୀ ନା ତିରୁପତି ରାଜ୍ୟ ନା ପଚିଶ ଦେଇଛ କଣ କହିବାକୁ ଚାହୁଁଛ ଆସୁ ତମର ହଉ ଦାଦା ତମେ ଟିକେ କୁହ ତମେ ଟିକେ ଲମ୍ବା ବ୍ୟାଖ୍ୟା ଦିଅ ମୁଁ ଏଇ ଖୁସିରେ ରାଜାନାକୁ ଧନ୍ୟବାଦ ଦେବାକୁ ଚାହୁଁଛି ତାଙ୍କର ତାଙ୍କର ଦୟା ଧର୍ମ ଯୋଗୁଁ ଟିକେ ଗେଷ୍ଟ ଭିତରେ ହେଇପାରିଲା ଅଲ୍ ମେଡ୍ ଗୋଟ୍ ମିଷ୍ଟର ରାଜାନା ଏତିକି ଏତିକି ଖୁସିରେ ରାଜାନା ଖୁସି ହେଇକି ପୁରା ବିଲ୍ ପେ କରିବାକୁ ଉତ୍ସୁକ ହେଲେଣି ଆଚ୍ଛା ଆଚ୍ଛା ହଉ ଠିକ୍ ଅଛି ଆଉ